ଘରର ସୁଖ ଶାନ୍ତି ବୃଦ୍ଧି ପାଇଁ ଏହା କରନ୍ତୁ। ଘରେ ସୁଖ ଶାନ୍ତି ଓ ସମୃଦ୍ଧି ବୃଦ୍ଧି କରିବା ପାଇଁ ହେଲେ ସକାଳୁ ଭକ୍ତି ଗୀତ କିମ୍ବା ଭଜନ କିଛି ସମୟ ବଜାଇବା ଉଚିତ। ଘରେ ଝାଡ଼ୁକୁ କେବେ ଠିଆ କରି ରଖନ୍ତୁ ନାହିଁ ଏବଂ ଝାଡ଼ୁରେ କେବେ ଗୋଡ଼ ମାରନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘରେ କେବେ ଆଇନା ରଖନ୍ତୁ ନାହିଁ। ଯଦି ରଖିବାକୁ ପଡ଼ୁଥାଏ, ତେବେ କପଡ଼ା ଘୋଡ଼ାଇ ରଖିବା ଉଚିତ। ଘରର ଶୋଇବା ଖଟ ଉପରେ କେବେ ବସିକି ଖାଆନ୍ତୁ ନାହିଁ। ଏହାଦ୍ୱାରା ଖରାପ ସ୍ୱପ୍ନ ଆସିଥାଏ ଏବଂ ଦାରିଦ୍ରତା ବୃଦ୍ଧି ହୁଏ। ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ଠାକୁର ପୂଜା ସକାଳ 6ଟାରୁ 8ଟା ମଧ୍ୟରେ କରନ୍ତୁ ଏବଂ କୁଶ ଆସନରେ ବସି ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି କରିବା ଉଚିତ। ଘରେ ସବୁବେଳେ ଖାଇବା ପାଇଁ ତିଆରି କରୁଥିବା ପ୍ରଥମ ରୁଟି ଗାଈକି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ। ଘର ଭିତରେ ପୂଜା କରୁଥିବା ସ୍ଥାନରେ କିମ୍ବା ଠାକୁର ଘରେ ସବୁବେଳେ ପାଣି ଭର୍ତ୍ତି କରି କଳସଟିଏ ରଖିବା ଉଚିତ। ଘରେ ସବୁବେଳେ ସୁଖ ଶାନ୍ତିର ବାତାବରଣରେ ରହିବା ପାଇଁ ହେଲେ ମୁଖ୍ୟ ଦ୍ୱାରରେ ଡାହାଣ ପାଖରେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିବା ଉଚିତ। ଘରେ ଯଦି ଔଷଧ ରଖୁଥାନ୍ତି, ତେବେ ଉତ୍ତର ପୂର୍ବ କୋଣରେ ରଖିବା ଉଚିତ। ଏହାଦ୍ୱାରା ଔଷଧର ପ୍ରଭାବ ଭଲ କାମ କରିଥାଏ। ଘରର ଦକ୍ଷିଣ ପୂର୍ବ କୋଣକୁ ସବୁବେଳେ କମଳା ରଙ୍ଗ କିମ୍ବା ଗୋଲାପୀ ରଙ୍ଗ କରିବା ଉଚିତ। ଏହାଦ୍ୱାରା ଅଯଥା ଖର୍ଚ୍ଚ ହୁଏ ନାହିଁ।